ଆସ ଆମେ ଆପଣଙ୍କୁ ଦେଖଉଛୁ ନର୍କଦ୍ୱାର ନର୍କଦ୍ୱାର ଦେଖୁଛନ୍ତି ନର୍କଦ୍ୱାର ଆସନ୍ତୁ ଆସନ୍ତୁ ଦେଖନ୍ତୁ ଆମର ମହଲ ଗୁମ୍ଫା ଭିତରେ ଆମର ମହଲ ଏଇଠି ଝୁଲୁଛି ମାଟିର ପିତୁଳା ଜମା ଫାଟିବନି କେତେ ବଢିଆ ବି ଦେଖନ୍ତୁ ପୁରା ଭିତରେ ଗଛ ଅଛି ବରଗଛ ଲତା ଅଛି ବରଗଛ ଅଛି ଆଉ କଣ ବରଗଛ ଲତା ଅଛି ମଇଁଷି ମୁଣ୍ଡ ଏଠି ଅଛି ମଇଁଷି ମୁଣ୍ଡ ଅଛି ମୋ ମୁଣ୍ଡଟା ସେଭଳିଆ ଦେଖାଉ ନାଇଁ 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 ଲାଗୁଛି ନାଇଁ ନାଇଁ ନର୍କଦ୍ୱାର ମାନେ ଜମର ଘର ଏଇଟା ମଇଁଷି ତା ମୁଣ୍ଡ ସାଇରା ସିମ୍ବଲ ବଦମାସଟା ଏଇଟା ହଉଛି ମାନେ ଗୋଟେ କଣ ନର୍କଦ୍ୱାର ଗୋଟେ ଇଏ ଜନ୍ତୁ ନୁହେଁ ଗୋଟେ ରାକ୍ଷସଟା ନର୍କଦ୍ୱାର ସବୁ ରାକ୍ଷସ ହୋଇଥାନ୍ତି ମାତି କରିଦେବୁ ଡରରେ ସେ ଗଛ ଶୁଙ୍ଘେଇ ଦେବି ଏଇଠି ପଳେଇବ ହସୁଛ ନା କାନ୍ଦିଦେବ ଡର ଲାଗୁଛି ମୁଣ୍ଡଟା ମୁଣ୍ଡ ବାଜୁଛି ମୁକୁଟଟା ବାଜୁଛି ଏଇଠି ଗୋଟେ ବେଳିରେ ଲାଗଲା ଏଇଟା ଦେଖ ମୁଁ ଷଡ ଗୋଡ ତଳେ ପଡୁଛି ମୋତେ ରକ୍ଷା କର ଭୂତ ଗୋଡ ତଳେ ପଡୁଛ କନିଷ୍ଠ ଚାଲ ତମେ ଭୂତ ଗୋଡ ତଳେ ନାଇଁ ମୁଁ ଷଡ ଗୋଡ ତଳେ ପଡିଛି କହିଲି ଚାଲ ତୁ ଯିବା ଯିବା ସେଇଠି ଗୋଟେ ସେଇଠି ଗୋଟେ କି ପିସା ଚୁଡି ତା ବେଡି କାଟ ଛୁରି ଲଗେଇ ବେଡି କାଟ ଯାଇପାରେ ଆମ ମାଲିକ ପଡ଼ିଗଲେ ଯୋଉ